ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ୟୁଟ୍ୟୁବ୍ର ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ମୋର ଦୋକାନ ଖୋଲି ଦେଇଛି ରାତି 4ଟାରେ, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଗୋଟେ ଛୋଟ ଡାଇଲଗ୍ ଏଇଟା, ଆପଣମାନେ ଦେଖନ୍ତୁ। ପୁଷ୍ପା, ପୁଷ୍ପା ଝୁକେଗା ନେଇ ସାଲା। ଦେଖିପାରୁଥିବେ, ଭିଡ଼ିଓଟା ମୋର କେମିତି ହେଇଛି ଆପଣମାନେ କହିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ, ମେଳନ ପଡ଼ିଆରେ ରୋଷେଇ ଚାଲିଛି ଆମର। ଆଉ ମେଳନ ପଡ଼ିଆରେ ଆଜି ପୁରା ରୋଷେଇ, ପୁରା ଛିନଛତର ରୋଷେଇ ମେଳନ ପଡ଼ିଆ ପୁରା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ଆମ ମେଳନ ପଡ଼ିଆରେ ରୋଷେଇ କଲେ କେତେ ସ୍ୱାଦ, ଆପଣମାନେ ଖାଇଲେ ରୋଷେଇ କରିକି ଜାଣିପାରିବେ। ଆଉ ମୁଁ ଏବେ ଆସିଗଲି ଟିକେ ଚାଟ୍ ଦୋକାନକୁ। ମାମା ଆମର କହିଥିଲା ଚାଟ୍ ପାଇଁ। ଆଉ ଚାଟ୍ଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ଚାଟ୍ଟା ଭାଇନାଙ୍କୁ କହିଲି, ମୁଁ କହିଲି, "ଭାଇ, ଟିକେ ଭଲକି ବନେଇକି ଦିଅନ୍ତୁ।" ତାପରେ ଆଉ ଟିକେ କଟଲେଟ୍ ନେବି, ଟିକେ ମଥୁରା କେକ୍ ନେବି। ଆଉ ମେଳନ ପଡ଼ିଆରେ ଖାଇ ଖାଇକି ଘରେ ଖାଇବାକୁ ଇଚ୍ଛା ହେଉନି, ଘର ଭାତ ସେମିତି ରହୁଛି। ଆଉ ଆପଣମାନେ ଜାଣିପାରୁଥିବେ, ମେଳନ ପଡ଼ିଆରେ ଖାଇବାକୁ ତ କେତେ ମଜା ଲାଗୁଛି। ଆଉ କଟଲେଟ୍ ଗୁଡ଼ାକ ବି ଭଲ ସୁନ୍ଦର ଦେଖାହେଉଛି, ବଡ଼ ବଡ଼ ପିସ୍ ବି ହେଇଛି। ଆଉ ମୁଁ ଭାଇନାଙ୍କୁ କହିଥିଲି, ସେ ବାନ୍ଧୁଛନ୍ତି। ଆଉ କଟଲେଟ୍ ଭାଇଙ୍କର ଭଲ ଟେଷ୍ଟ ଅଛି। ଦେଖିପାରୁଥିବେ, ମୁଁ ଏବେ ମେଳନ ପଡ଼ିଆ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦୋକାନ ଯେତିକି ଅଛି ବି ବହୁତ ଅଛି। ଆଉ ଦୋକାନ ଗୁଡ଼ାକରେ ସବୁ ବେପାର ବି ଚାଲିଛି ସେ ଭାଇମାନଙ୍କର। ଯାହା ହଉ, ପ୍ରଭୁ ପଶ୍ଚିମ ସବୁ ତାଙ୍କର ବେପାର କରିଦିଅନ୍ତୁ ସବୁ। ଆଉ ଆମର ମେଳନ ସରିଯାଇଛି, କିନ୍ତୁ ଦୋକାନ ବଜାର ଯାହା ଯେତିକି ଅଛି, ବହୁତ ଲୋକ ଆସୁଛନ୍ତି। ଆଉ ଆଜି ବି ଗହଳି ହେଇଛି ମେଳନ ପଡ଼ିଆ ପୁରା, ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଘରର ଯେକୌଣସି ସାମଗ୍ରୀ ଦରକାର, ଆପଣମାନେ ଏଇଠୁ କିଣାବିକା କରିକି ନେଇକି ଯାଇପାରିବେ। ଆଉ ଆମର ଗୋଟେ ନୂଆ ଯାତ୍ରା ପାର୍ଟି ଆସିଛି, ଦୁର୍ଗା ଶ୍ରୀ ଗଣନାଟ୍ୟ। ଆଉ ଆପଣମାନେ ଆସନ୍ତୁ, ଦେଖିବେ। ଆଉ ମୁଁ ଏବେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଆମ ଜଗତର ନାଥ ଜଗନ୍ନାଥ ପ୍ରଭୁ ବସିଛନ୍ତି ଆମ ସଂସାରକୁ ଅନେଇକି। ଆଉ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଆପଣମାନଙ୍କ ସାଙ୍ଗରେ ମୋ ଆପଣମାନଙ୍କ ସାଙ୍ଗେ କଥା ହେଇ ମୋତେ ଖୁସି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ଜୟ ସୋମନାଥ।